ଛୁଆ ଖସିଲେ ଠିକ ହଉଛି ଏତେ ବାଟରୁ ଆସିବୁନି, ପଢିଯିବୁ ବାବୁ, ପଢିବୁ ବାବୁ। ଦେଖିକି ନା ଡର ଲାଗୁଛି, ପଡିଯିବାର ବହୁତ ସମ୍ଭାବନା ରହିଛି। ମୁଁ ଗୋଟେ କରେ ନେଲୁ ଧରିଲି ଉପରେ, ଡର ଲାଗୁଛି ପଡିଯିବି କାଳେ। ନାଇ କିଛି ଆମର ଆସ ଆସ, କିଛି ହବନି, ଗୋଡ଼ ଓସାରିକି ଆସିବ। ଏ ଟୋକା ବି ଲାଗି ଯାଉଛି, ମୋବାଇଲ ଧରିଛନ୍ତି କଣ ହେଇଥାନ୍ତା। ହଉ ଯିବା ଯିବା।